ନମସ୍କାର ସାଙ୍ଗମାନେ, ଶୁଭ ହେଇତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ତିଆରି କରିବା ସାଙ୍ଗମାନେ। ମସୁରୀ ଡାଲିକୁ ଚିକେନ କିମାରେ ଆଜି ଗୋଟେ ବରା ତିଆରି କରିବା ଆଉ ତାର ଗୋଟେ ତରକାରୀଟେ କରିବା। ମସୁରୀ ଡାଲିଟାକୁ ଭିଜେଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଏବେ ଗ୍ରାଇଣ୍ଡର ଜାରରେ ଚିକେନ କିମା ଦେଇଦେବା, ମସୁରୀ ଡାଲି ଦେଇଦେବା, ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡର କରିଦେବା। ଏବେ ତାକୁ ବାଟଣଟାକୁ ବାହାର କରିଦେବା। ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ ଦେଇ ତାକୁ ଫେଣ୍ଟିକି ଭଲ ଭାବରେ ଘୋଡ଼େଇକି ରଖି କରେଇରେ ତେଲ ଦେଇ ଦେଇଛି। ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ସବୁ ବରା ଆରାକ ଛାଣିବା। ତାକୁ ଚାମୁଚରେ ବି ଦେଇକି ଆପଣମାନେ ଛାଣିପାରିବେ, ନହେଲେ ହାତ ସାହାଯ୍ୟରେ ବି କରିପାରିବେ। ସବୁ ବରା ଆରାକୁ ମୁଁ ଦେଖନ୍ତୁ ହାତରେ ହିଁ ପକାଉଛି। ଏସବୁ ବରା ଆରାକ ଏଠି ଧୀରେ ଧୀରେ ଫୁଲିବାକୁ ଲାଗିଲାଣି। ତାପରେ ଆମେ ତାକୁ ବରାଟାକୁ ଟିକେ ଓଲଟେଇ ଦେବା। ବରାଟା ଏବେ ହେଇଗଲାଣି, ତାକୁ ଏବେ ଛାଣିକି ରଖିଦେବା। ସେଇ ତେଲରେ ଏବେ ଆଳୁ ପକାଇକି ଭାଜିବା। ଆଳୁଟାକୁ ଏପାଟ ସେପାଟ କରିକି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁଟା ଏବେ ଧୀରେ ଧୀରେ ଭାଜି ହେଇ ଆସିଲାଣି। ତାପରେ ଆଳୁଟାକୁ ଏବେ କାଢ଼ିଦେବା। ଭାଜି ହେଇଗଲା, ଆଳୁଟାକୁ ଏବେ କାଢ଼ିଦେବା ସାଙ୍ଗମାନେ। ଏବେ କରେଇରେ ତେଲ ଅଛି। ତାପରେ ଆମେ ତେଲ ଗରମ ହେଇଗଲା, ଫୁଟଣ ଦେଇଦେବା। ଫୁଟଣଟା ଏବେ ଫୁଟିଗଲାଣି, ପିଆଜ ପକାଇକି ଭାଜିବା। ପିଆଜଟାକୁ ବି ଭଲ ଭାବରେ ଭାଜିବା। ଯେମିତି ପିଆଜଟାର କଲର୍ ବ୍ରାଉନ୍ କଲର୍ ହେବ, ଜାଣିବେ ଆପଣ ହେଇଗଲାଣି। ଏବେ ପିଆଜଟା ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଏବେ ଭାଜିବା। ଏବେ ଅଦା ରସୁଣ ପେଷ୍ଟ ହେଇଗଲାଣି, ଟମାଟୋ ଦେଇଦେବା। ଟମାଟୋ ଦେଇକି ଭାଜିବା। ଟମାଟୋକୁ ଭାଜିବା, ଯେମିତି ଟମାଟୋଟା ପୁରା ଭାଜି ହେଇଯାଇକି ଅଦା ରସୁଣରେ ମିଶିଯିବ। ତାପରେ ଏବେ ଲୁଣ ଦେଇଦେବା। ଲୁଣଟା ଦେଇଦେଲା ପରେ ମସଲାଟାରେ ଲୁଣଟା ମିଶିଗଲେ ସାଙ୍ଗମାନେ, ମସଲାଟା ଶୀଘ୍ର ସିଝିଯାଏ। ତାପରେ ଏବେ ମସଲା ଗୁଣ୍ଡ ଦେଇଦେବା। ଏଥିରେ ହେଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆକୁ ଭଲ ଭାବରେ ଏବେ ଭାଜିବା। ପାଣି ଟିକେ ଦେଇଦେବା, କାରଣ ମସଲାଟା ତଳେ ନ ଲାଗିଯିବ, ସେଥିପାଇଁକା ପାଣି ଟିକେ ଦେଇଦେବା। ଏବେ ମସଲା ହେଇଗଲାଣି। ଏବେ କସ୍ତୁରୀ ମେଥି ଟିକେ ଦେବା। କସ୍ତୁରୀ ମେଥି ଦେଇକି ପୁଣି ଭାଜିଦେବା। ଭଲ ଭାବରେ ମସଲା କଷି ହେଇଗଲା। ଏବେ ଭଜା ଆଳୁକୁ ସେ ମସଲାରେ ପକାଇକି ଭାଜିବା। ଏବେ ସାଙ୍ଗମାନେ, ମସଲା ସାଙ୍ଗରେ ଆଳୁ ଭାଜି ହେଇଗଲା। ଏବେ ପାଣି ଦେଇଦେବା। ପାଣିଟା ଆପଣଙ୍କର ତରକାରୀ କ୍ୱାଣ୍ଟିଟି ଦେଖିକି ଆପଣମାନେ ଦେବେ। ପାଣି ଦେଇ ଦେଇକି ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତରକାରୀଟା ଫୁଟିଗଲାଣି। ଏବେ ଆମେ ବରା ତିକ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ବରା ପକାଇଦେଲା ପରେ ଏ ପାଣିଟା ବହୁତ ଭିଡ଼ିବ, କାରଣ ଯେହେତୁ ମସୁର ଡାଲିର ବରାଟା ନା, ସେଥିପାଇଁ ଆପଣ ଦେଖିକି ପାଣିଟା ଦେବେ। ଆପଣ ଯଦି ଝୋଳ ଖାଇବେ, ଝୋଳ ରଖିବେ। ଯଦି ଆପଣ କଷା ଖାଇବେ, ଆପଣ ସେଇ ଅନୁସାରେ ପାଣି ଦେବେ। ତାପରେ ହେଇଗଲାଣି, ଏବେ ଗରମ ମସଲା ଦେବା, ତାପରେ ଧନିଆ ପତ୍ର ଦେବା। ଏବେ ତରକାରୀ ହେଇଗଲାଣି ସାଙ୍ଗମାନେ, ଅଲରେଡ଼ି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।